ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ମୋ ଠାକୁର ଘରୁ, କାହିଁକିନା ଆମ ସମସ୍ତଙ୍କର ସକାଳ ସେଇ ପ୍ରଭୁଙ୍କ ପାଖରୁ ଆରମ୍ଭ ହେଇକି ପ୍ରଭୁଙ୍କ ପାଖରେ ହିଁ ସରିଥାଏ। ତ ଏବେ ମୁଁ ମୋ ଠାକୁରଙ୍କୁ ଗାଧେଇ ନେବି। ତ ପ୍ରଥମେ ଚନ୍ଦନ ଆଉ ସିନ୍ଦୁର ସବୁ ପୋଛି ନେଉଛି। ମୋ ଠାକୁର ଘରେ ମୁଁ ରଖିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ମା ଲକ୍ଷ୍ମୀ, ମା ମଙ୍ଗଳା ଅଛନ୍ତି। ତା ସହିତ ମୋର କୁନି କାହ୍ନା ବି ଅଛି। ଏଇ ସବୁ ହଉଛି ମୋ ଠାକୁରଙ୍କର ବାସନ। ଠାକୁରଙ୍କ ବାସନ ସବୁ ଭଲସେ ମାଜି ନେଇଛି। ଏବେ ଠାକୁର ଘରେ ଚାରିଆଡେ ପାଣି ଛିଞ୍ଚି ନଉଛି। ଠାକୁରଙ୍କୁ ଚନ୍ଦନ ସିନ୍ଦୁର ସବୁ ପୋଛିକି ପାଣି ଦେଇଦେଲି। ଏବେ ଠାକୁରଙ୍କୁ ଫୁଲ ଦେଇ ଦଉଛି। ମୋର ଏଇ ସବୁ ଫଟୋ ଅଛି। ତା ସହିତ ମୋର ଠାକୁର ଘରେ ମୁଁ ଆଉ ରଖିଛି ଆମର ମୋର ଗୋଟେ ସବସ୍କ୍ରାଇବର, ସିଏ ମୋ ପାଇଁ ଅଯୋଧ୍ୟା ଯାଇଥିଲେ, ତ ରାମଙ୍କର ଫଟୋଟା ଅଯୋଧ୍ୟାରୁ ଆଣିଥିଲେ। ତ ରାମଙ୍କୁ ବି ମୁଁ ପୂଜା କରୁଛି। ତା ସହିତ ହନୁମାନ ବି ଅଛନ୍ତି। ଏବେ ମୁଁ ଠାକୁରଙ୍କୁ ପୂଜା କରିସାରିଲିଣି। ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମ ଘରେ, ମାନେ ମୋ ବାପ ଘରେ। ଆଜି ଆମର ବାବା ଏବେ ଚିଙ୍ଗୁଡ଼ି ମାଛ ଧୋଇ ନେଉଛନ୍ତି। ତା ସହିତ ଆମର ଆଜି ଗୋଟେ ଲୁଣି ମାଛ ବି ଆସିଛି। ଏଇ ଲୁଣି ମାଛଟିର ନାଁଟା ମୁଁ ଜାଣିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଆମ ଦୁଆରେ ଏସବୁ ଫୁଲ ହେଇଛି। ଚାରିଆଡ଼େ ମଣ୍ଡା ଫୁଲ ଫୁଟିଛି। ମମି ଏପଟେ ଗ୍ୟାସ୍ ଲଗେଇକି ମାଛ ଭାଜୁଛି। ଏପଟେ ଆମର ମସଲା ବି ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଆମର ଏଇ ଲୁଣି ମାଛଟା ଭଜା ହବ, ଭଲକି ତେଲ ଦେଇକି କଡ଼ାକି ଆଜି ଭଜା ହବ। ଆଜି ଯେହେତୁ ଆମର ଚିଙ୍ଗୁଡ଼ି ମାଛ ତରକାରୀ ହଉଛି, ତ ଲୁଣି ମାଛର ଆଜି ଭଜାଟା ଆମେ କରିବୁ। ଏଇ ଲୁଣି ମାଛକୁ ସୋରିଷ ଦେଇକି ତରକାରୀ କରିକି ବି ଖାଇପାରିବେ। ଆଉ ଆର ତରକାରୀଟା ବି ବହୁତ ହି ଭଲ ଲାଗେ। ସୋରିଷ ବଟା ଦେଇକି ବନେଇଲେ ତରକାରୀଟି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆମର ଆଜି ଯେହେତୁ ଗୋଟେ ତରକାରୀ, ଚିଙ୍ଗୁଡ଼ି ତରକାରୀ, ମସଲା ତରକାରୀ ଗୋଟେ ପ୍ରକାର ଖାଇବୁ, ଦି ପ୍ରକାର ମସଲା ତରକାରୀ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଆଜି ମାଛଟା ପୁରା ଭଲକି କଡ଼େଇକି ଫ୍ରାଏ ହେଇକି ଭଜା ହଉଛି। ଏପଟେ ମମି ତରକାରୀ କରିସାରିଲାଣି। ମୁଁ ଏବେ ଲାଷ୍ଟକୁ ତରକାରୀରେ ଧନିଆ ପତ୍ର ଟିକେ ଆଡ୍ କରି ନେଇଛି। ମାଛ ଭଜା ବି ପୁରା କଡ଼େଇକି ଫ୍ରାଏ ହେଇଯାଇଛି। ଆଜି ଆମର ତରକାରୀର କଲରଟା ବି ଲଞ୍ଚରେ ଦେଖିପାରୁଥିବେ। ମାଛ ଭଜା, ତା ସହିତ ଚିଙ୍ଗୁଡ଼ି ମାଛ ତରକାରୀ, ସାଲାଡ, ଡାଲି, ଏସବୁ ଆଜି ଆମର ସଣ୍ଡେ ସ୍ପେଶିଆଲ ଲଞ୍ଚ। ଆମେ ଏବେ ଆସିକି ସନ୍ଧ୍ୟାବେଳେ ପହଞ୍ଚି ଯାଇଛୁ ଗ୍ୟାଲେରିଆ ମଲରେ। ଏକ୍ସମାସ ପାଇଁ ଗ୍ୟାଲେରିଆ ମଲ୍ ପୁରା ଚାରିଆଡ଼େ ସଜା ହେଇଛି। ଯେହେତୁ ଆଗକୁ ଏକ୍ସମାସ ଆଉ ନ୍ୟୁ ଇୟର ଆସୁଛି, ତ ସେଥିପାଇଁ ଗ୍ୟାଲେରିଆ ମଲ୍ ପୁରା ଚାରିଆଡ଼େ ଏକ୍ସମାସ ପାଇଁ ସଜା ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି! ମୁଁ ଚାରିପଟେ ବୁଲେଇକି ଦେଖି ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଉପରେ ଥାଇକି ମୁଁ ଉପରୁ ପୁରା କ୍ୟାମେରା ତଳେ ଯାଇ ପୁରା ଆପଣଙ୍କୁ ଦେଖି ଦଉଛି, କେତେ ସୁନ୍ଦର ଦେଖାଯାଉଛି ଚାରିପଟ। ଏଇଟା ପୁରା ଫୁଡ କୋର୍ଟଟା ପୁରା ସଭା ଉପର ଫ୍ଲୋରରେ ଅଛି। ଦେଖନ୍ତୁ, ମୁଁ ଏବେ ପୁରା ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଲିଣି। ଗ୍ରାଉଣ୍ଡ ଫ୍ଲୋରରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏକ୍ସମାସ୍ ଟ୍ରି ସଜା ହେଇଛି, କେତେ ବଢିଆ ଲାଗୁଛି। ଆପଣମାନେ ନିହାତି ଏକ୍ସମାସରେ ଆସିକି ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜରେ ଦେଖୁଥିବେ, ପେଜକୁ ନିଶ୍ଚିତ ଫଲୋ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ମୋର ଏବେ ବୁଲାବୁଲି ସରିଗଲାଣି। ମୁଁ ଘରକୁ ଏବେ ରିଟର୍ନ କରିବି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।